ନମସ୍କାର ବନ୍ଧୁଗଣ, ମୁଁ ଲିପୁନ। ଆପଣମାନେ ଗୋଟେ ଆକ୍ଟିଭ ସୁଇଥ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି ଗ୍ରାମାଞ୍ଚଳ ଭିତ୍ତିକ, ଯେଉଁଠି ଆପଣମାନେ ନିଜ ନିଜ ଗ୍ରାମ ପଞ୍ଚାୟତରେ ଜବ୍ ପାଇପାରିବେ, ଯାହାକି ଗୋଟେ ସିଧାସଳଖ ନିଯୁକ୍ତି ରହିଛି। ମାର୍କ ବେସିସ୍ ଆପଣଙ୍କର ନିଯୁକ୍ତି ରହିବ, କୌଣସି ପରୀକ୍ଷା ନାହିଁ। ତ ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତା ସହିତ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, କମେଣ୍ଟ ସେକ୍ସନ୍ରେ ନିଜ ନିଜ ଜିଲ୍ଲାର ନାମ ଲେଖିବା ପାଇଁ ଭୁଲିବେନି, କାରଣ ଆପଣଙ୍କ ଜିଲ୍ଲାରେ ଯାହା ବି ଗ୍ରାମାଞ୍ଚଳ ଭିତ୍ତିକ ନିଯୁକ୍ତି ବା ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବ, ମୁଁ ଆପଣଙ୍କୁ ତୁରନ୍ତ ଅପଡ଼େଟ୍ ଦେଇଦେବି। ଆପଣମାନେ ସମସ୍ତ ଜବ୍ ଅପଡ଼େଟ୍ ପାଇପାରିବେ। ତେଣୁ ସମସ୍ତେ ନିଜ ନିଜ ଜିଲ୍ଲାର ନାମ କମେଣ୍ଟ ସେକ୍ସନ୍ରେ ଲେଖନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ନିଯୁକ୍ତି ରହିଛି, ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ନୂଆପଡ଼ା ତରଫରୁ। ପୋଷ୍ଟ ନାଁ ରହିଛି ଗ୍ରାମ ରୋଜଗାର ସେବକ ବା GRS ପାଇଁ ରହିଛି। ତ ଟୋଟାଲ ଏଠି ଆପଣଙ୍କର 72ଟି ପଦବୀ ପାଇଁ ସିଧାସଳଖ ନିଯୁକ୍ତି ରହିଛି। ତ ଆପଣମାନେ ଦେଖିପାରୁଥିବେ ଜେନେରାଲ ପିଲାଙ୍କ ପାଇଁ ରହିଛି 21ଟି ପଦବୀ, ଆଉ ଓମେନ୍ ମାନଙ୍କ ପାଇଁ ରହିଛି 11ଟି, ଆଉ SC ପିଲାଙ୍କ ପାଇଁ ରହିଛି 11ଟି, ଓମେନ୍ ମାନଙ୍କ ପାଇଁ ରହିଛି 5ଟି, ST ପିଲାଙ୍କ ପାଇଁ ରହିଛି 16ଟି, ପୁରୁଷମାନଙ୍କ ପାଇଁ ଓମେନ୍ ମାନଙ୍କ ପାଇଁ ରହିଛି 8ଟି। ତ ଟୋଟାଲ ଉପରେ ଏଠି 72ଟି ପଦବୀ ପାଇଁ ସିଧାସଳଖ ନିଯୁକ୍ତି ରହିଛି, ଯେଉଁଠି ମହିଳା ପୁରୁଷ ସମସ୍ତେ ଆବେଦନ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ଏଠି ନେମ୍ ଅଫ୍ ଦ ପୋଷ୍ଟ ରହିଛି ଗ୍ରାମ ରୋଜଗାର ସେବକ ବା GRS ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଗ୍ରାମ ପଞ୍ଚାୟତ, ମାନେ ଆପଣ ନିଜ ନିଜ ଗ୍ରାମ ପଞ୍ଚାୟତରେ ହିଁ ନିଯୁକ୍ତି ପାଇବେ। କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ, ଦ ମିନିମମ୍ କ୍ୱାଲିଫିକେସନ୍ ଅଫ୍ ଦ କ୍ୟାଣ୍ଡିଡେଟ୍ ସୁଡ଼୍ ବି +2। ଆପଣମାନେ +2 ପାସ୍ କରିଥିବା ନିହାତି ଦରକାର, ତା ସହିତ ଯେକୌଣସି ଗୋଟେ କମ୍ପ୍ୟୁଟର କୋର୍ସ କରିଥିବା ନିହାତି ଦରକାର, ଯେପରିକି PGDCA, BCA, MCA, MSC, ଯେକୌଣସି କମ୍ପ୍ୟୁଟର କୋର୍ସ କରିଥିଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ବୟସ ସୀମା, ଆପଣଙ୍କର ବୟସ ସୀମା ମିନିମମ୍ 18 ବର୍ଷରୁ ଆଉ ମ୍ୟାକ୍ସିମମ୍ 40 ବର୍ଷ ତା ଭିତରେ ହେଇଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସିଜର୍, ସିଲେକ୍ସନ୍ ୱିଲ୍ ବି ମେଡ୍ ଷ୍ଟ୍ରିକ୍ଟଲି ଅନ୍ ଦ ବେସିସ୍ ମାର୍କ ଓପ୍ଟେଣ୍ଡ ଇନ୍ ଦ +2 ଅର୍ ଇସ୍ ଇକ୍ୱିଭାଲେଣ୍ଟ। ଆପଣମାନେ +2ର ମାର୍କ ହିସାବରେ ଆପଣମାନଙ୍କୁ ଏଠି ସିଲେକ୍ସନ୍ ନିଆଯିବ। ତ ଯେଉଁମାନେ ଭଲ ମାର୍କ ରଖିଥିବେ ସେଠି ସେମାନଙ୍କର ସିଲେକ୍ସନ୍ ଏଠି ସିଓର ହୋଇଯିବ। ଦେଖନ୍ତୁ, ତ କ୍ୟାଣ୍ଡିଡେଟ୍ ସୁଲ୍ ବି ରେସିଡେଣ୍ଟ ଅଫ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯେଉଁମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟର କେବଳ ସେହିମାନେ ହିଁ ଆବେଦନ କରିବେ, ଅଲଗା ଡିଷ୍ଟ୍ରିକ୍ଟର ପିଲା ଏ ପଦବୀ ପାଇଁ ଆବେଦନ କରିପାରିବେନି। ତେଣୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ କରୁଛି, ସମସ୍ତେ ନିଜ ନିଜ ଜିଲ୍ଲାର ନାମ କମେଣ୍ଟ ସେକ୍ସନ୍ରେ ନିହାତି ଭାବେ ଲେଖିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କ ଜିଲ୍ଲାରେ ଯାହା ବି ଭେକେନ୍ସି ଥିବ ମୁଁ ଆପଣଙ୍କୁ ତୁରନ୍ତ ଅପଡ଼େଟ୍ ଦେଇଦେବି। ତ ତାପରେ ଦେଖନ୍ତୁ ଆପଣଙ୍କୁ ଦରମା କେତେ ମିଳିବ, ଆପଣଙ୍କୁ ଏଠି 7,000 ଟଙ୍କା ଦରମା ଫିକ୍ସ ମିଳିବ ପ୍ରତି ମାସ। ତ କିପରି ଆବେଦନ କରିବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଡକ୍ୟୁମେଣ୍ଟସ୍, ଏଇ ଯେଉଁ ଡକ୍ୟୁମେଣ୍ଟର ସବୁ ଜେରକ୍ସ କପି ଆପଣମାନେ କାଢ଼ିଦେବେ, ଆପଣଙ୍କର 10ମ ଶ୍ରେଣୀ, ତାପରେ +2, ତାପରେ କମ୍ପ୍ୟୁଟର, ତାପରେ ଅଣ୍ଡରଟେକିଂଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଲେଖିବେ। ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଯଦି SC ST ଅଛନ୍ତି କାଷ୍ଟ ସାର୍ଟିଫିକେଟ୍, ତାପରେ ଏନଭଲପ୍ ଦୁଇଟା ପାସପୋର୍ଟ ଲେଖା ହେଇଛି ଯେଉଁ ସାଇଜ୍ର ନେବେ, ତାପରେ ଅଲ୍ ଦ ଏଭବ୍ ଡକ୍ୟୁମେଣ୍ଟ ସୁଡ଼୍ ବି ସେଲ୍ଫ ଆଟେଷ୍ଟେଡ୍ ବାଇ ଦ କ୍ୟାଣ୍ଡିଡେଟ୍। ସମସ୍ତ ଡକ୍ୟୁମେଣ୍ଟ ଆପଣମାନେ ଜେରକ୍ସ କରିବେ, ତା ସହିତ ସମସ୍ତ ଡକ୍ୟୁମେଣ୍ଟରେ ଆପଣମାନେ ସାଇନ୍ କରିବେ, କାରଣ ସେଲ୍ଫ ଆଟେଷ୍ଟେଡ୍ ଅଛି। ସାଇନ୍ କରିକି ଆପଣମାନଙ୍କୁ ଦେଖନ୍ତୁ ଏଠି ଏକ୍ଜାମିନେସନ୍ ଫି ଦେବେ, ଯେଉଁମାନେ ଜେନେରାଲ ପିଲା ସେଟା ସେମାନେ 100 ଟଙ୍କା ଏଠି ଗୋଟେ DD କାଟିବେ। ଓକେ, ଯେଉଁ ଇଏ ଫେବର ଦେଇଦେଇଛି ପ୍ରୋଜେକ୍ଟ ଡିରେକ୍ଟର DRDA ନୂଆପଡ଼ା, ତା ଫେବରରେ ଆପଣଙ୍କୁ 100 ଟଙ୍କା କାଟିବା ପାଇଁ ପଡ଼ିବ। ଯଦି ଆପଣମାନେ SC ST କୌଣସି ଏଠି ଫି ଦେବା ପାଇଁ ପଡ଼ିବନି, ଆପଣମାନେ ମାଗଣାରେ ହିଁ ଆବେଦନ କରିବେ। ତ ଆପଣଙ୍କର ଯେଉଁ ଅଛି ଆପଣମାନେ ଏଇ ଆଡ଼୍ରେସ୍ରେ ଆପଣମାନେ ପଠାଇଦେବେ। ଲାଷ୍ଟ ଡେଟ୍ ଅଛି 20/9/2019 ବା ସେପ୍ଟେମ୍ବର 20 ଅଛି, ତ ବହୁତ ଦିନ ଅଛି, ତା ଭିତରେ ନିଶ୍ଚିତ ଭାବେ ଆବେଦନ କରିବେ, କେବଳ ନୂଆପଡ଼ା ଡିଷ୍ଟ୍ରିକ୍ଟ। ଓକେ, ତାପରେ ଆପଣମାନେ ଦେଖନ୍ତୁ ସବା ତଳକୁ ଆପଣମାନେ ସ୍କ୍ରଲ୍ କରିକି ଯିବେ, ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଓକେ, ଯାହାର ଲିଙ୍କ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ସେ PDF ଫାଇଲ୍ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ସବା ତଳେ ସବୁ ପ୍ରକାର ଇନଫର୍ମେସନ୍ ମିଳିଯିବ। ତା ସହିତ ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣ ପୁରା ଡିଟେଲ୍ସ ଫିଲ୍ଅପ୍ କରିବେ।
ଫିଲଅପ୍ କରିକି ଆପଣମାନେ ସବୁ ଡକ୍ୟୁମେଣ୍ଟସ୍ ଯାହା ଅଛି ଆପଣମାନେ ଆଟାଚ୍ କରିବେ, ତା ସହିତ ଯେଉଁ DD କାଟିଥିବେ 100 ଟଙ୍କାର ସେଟା ମଧ୍ୟ ଆଟାଚ୍ କରିବେ। କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବେ, ଯାହାକି ଲାଷ୍ଟ ଡେଟ୍ ଅଛି 20/9/2019, ତା ପୂର୍ବରୁ ପହଞ୍ଚିଯିବା ନିହାତି ଦରକାର। ଯଦି ଆପଣଙ୍କ ମନରେ କୌଣସି କନଫ୍ୟୁଜନ୍ ରହୁଛି, ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରି ନିହାତି ଭାବେ ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟର ନିଶ୍ଚିତ ଭାବେ ଆନ୍ସର୍ ଦେବି। ଜୟ ଜଗନ୍ନାଥ, ଧନ୍ୟବାଦ।